କୌଣସି ଝିଅ ପାଇଁ ପ୍ରଥମ ଥର ସେକ୍ସ ବହୁତ ଖାସ୍ ହୋଇଥାଏ। ଏହି ସେକ୍ସ ତାଙ୍କର ଓ ଆପଣଙ୍କ ସମ୍ପର୍କକୁ ଭାବନାତ୍ମକ ରୂପରେ ବହୁତ ମଜବୁତ ବନାଇଥାଏ। 2ଟି କଦଳୀ ଖାଇବା ଦ୍ୱାରା ଆପଣ 90 ମିନିଟ୍ ଯାଏଁ ଅଧିକ କଠିନ ଏକ୍ସରସାଇଜ୍ କରିପାରିବେ। ଏହା ସହିତ କଦଳୀକୁ ଖୁସି ଦେଉଥିବା ଫଳ ମଧ୍ୟ କୁହାଯାଇଥାଏ। ଯେଉଁ ମହିଳାମାନେ ନିଜ ସ୍ତନର ଭଲ ଭାଗକୁ ଦେଖାଇ ଚାଲିଥାନ୍ତି ସେମାନେ ଅଧିକ ଖୋଲା ବିଚାର ସ୍ୱଭାବର ହୋଇଥାନ୍ତି ଓ ସେମାନେ ନିଜ ସେକ୍ସ ଲାଇଫକୁ ବହୁତ ସୁନ୍ଦର ଭାବରେ ଉପଭୋଗ କରିଥାନ୍ତି। ବାମ ହାତରେ କାମ କରୁଥିବା ଲୋକ ଡାହାଣ ହାତରେ କାମ କରୁଥିବା ଲୋକମାନଙ୍କ ତୁଳନାରେ କମ୍ପ୍ୟୁଟର ଗେମ୍ ଓ ଖେଳରେ ଅଧିକ ପ୍ରଖର ଭାବରେ କାମ କରିଥାନ୍ତି। ଯଦି କୌଣସି ଏକ ଝିଅ ଦୁଃଖୀ ଅଛି କିନ୍ତୁ କାନ୍ଦୁ ନାହିଁ ତେବେ ବୁଝିଯାଆନ୍ତୁ କି ସେ ହୃଦୟରୁ ଅଧିକ କାନ୍ଦୁଛି ବୋଲି। ମହିଳାମାନଙ୍କ ପାଇଁ ସେକ୍ସ ସବୁବେଳେ ଭାବନାତ୍ମକ ହୋଇଥାଏ କିନ୍ତୁ ପୁରୁଷମାନଙ୍କ ପାଇଁ କେବଳ ଶାରୀରିକ ହୋଇଥାଏ। 1 ଘଣ୍ଟା ପର୍ଯ୍ୟନ୍ତ କାନରେ ଇୟରଫୋନ୍ ଲଗାଇବା ଦ୍ୱାରା ଆପଣଙ୍କ କାନ ଭିତରେ 700ରୁ ଅଧିକ ବ୍ୟାକ୍ଟେରିଆ ବଢ଼ିଯାଇଥାଏ। ବ୍ରେକଅପ୍ ପରେ ମହିଳାମାନଙ୍କ ତୁଳନାରେ ପୁରୁଷମାନେ ଅଧିକ ଡିପ୍ରେସନ୍, ଏକଲାପଣ ଓ ଯନ୍ତ୍ରଣାକୁ ଅନୁଭବ କରିଥାନ୍ତି। ମହିଳାମାନେ ବହୁତ ଇମୋସନାଲ୍ ହୋଇଥାନ୍ତି ଓ ଏହି କାରଣ ପାଇଁ ପରେ ସେମାନେ ବୋକା ବନିଯାଇଥାନ୍ତି। ମହିଳାମାନଙ୍କର ସେକ୍ସ କରିବାର ଇଚ୍ଛା ରାତି 12ଟାରୁ 2ଟା ମଧ୍ୟରେ 5 ଗୁଣା ବଢ଼ିଯାଇଥାଏ। ରେଗୁଲାର ନିୟମିତ ଭାବରେ ସେକ୍ସ କରିବା ଦ୍ୱାରା ଆପଣ ନିଜକୁ ସବୁବେଳେ ଫିଟ୍ ରଖିପାରିବେ। ଆପଣ ଏହା ଜାଣି ଆଶ୍ଚର୍ଯ୍ୟ ହେବେ ଯେ 30 ମିନିଟ୍ ସେକ୍ସ କରିବା ଦ୍ୱାରା ଆପଣ 80 କ୍ୟାଲୋରି ବର୍ନ କରିଥାନ୍ତି ଯାହା ଆପଣଙ୍କୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। କାମ କରିବା ସମୟରେ ନିଜ ସହିତ କଥା ହେବା ଦ୍ୱାରା ଆପଣ କମ୍ ଅନ୍ୟମନସ୍କ ହୋଇପାରନ୍ତି।